ଦିନେ ହରିଣ ଛୁଆଟି ବାଘ ଛୁଆକୁ ଦେଖି କହିଲା, ତୋର କି ସୁନ୍ଦର ଚେହେରା। ବାଘ ଛୁଆଟି କହିଲା, ତୋର ବି ସୁନ୍ଦର ଚେହେରା। ହରିଣ ଛୁଆ କହିଲା, ଯଦି ତୁ ଆଉ ମୁଁ ସାଙ୍ଗ ହୋଇ ରୁହନ୍ତେ କେତେ ଭଲ ହୁଅନ୍ତା। ଆମେ ଆମ ଇଚ୍ଛା ଅନୁସାରେ ବଣଯାକ ବୁଲନ୍ତେ ଆଉ ଖୁସିରେ ରୁହନ୍ତେ। ବାଘ ଛୁଆ କହିଲା, ମୁଁ ବି ସେ କଥା ଭାବୁଛି। ଦୁହେଁ ହାତ ମିଳାଇଲେ ଆଉ ଦୂର ବାଟକୁ ବୁଲି ବାହାରିଲେ। ଜଳଖିଆ ବେଳ ହେଲା। ହରିଣ ଛୁଆ ଦେଖିଲା ଗୋଟିଏ ଜାଗାରେ ବଢ଼ିଆ ଘାସ ହେଇଛି। ମନକୁ ମନ କହିଲା, ସାଙ୍ଗ ଖାଇଲା ପରେ ମୁଁ ଖାଇବି। ତେଣୁ ସେ ବାଘ ଛୁଆକୁ ଜଳଖିଆ ପାଇଁ ଛନଛନିଆ ଘାସକୁ ଖାଇବାକୁ କହିଲା। ବାଘ ଛୁଆ ଘାସକୁ ଶୁଙ୍ଘିଲା କିନ୍ତୁ ଖାଇଲା ନାହିଁ, କାରଣ ସେଇଟା ତା ଖାଦ୍ୟ ନୁହେଁ। ସେ ଉତ୍ତର ଦେଲା, ମୁଁ ଦୁଃଖିତ, ୟାକୁ ଖାଇପାରିବି ନାହିଁ। ହରିଣ ଛୁଆ କହିଲା, ମୋତେ ଘଡ଼ିଏ ପାଇଁ ଘରକୁ ଯିବାକୁ ଅନୁମତି ଦେ। ମା'କୁ କିଛି ମାଗିବି, ଯାହା ତୋତେ ସୁହାଇଲା ଭଳି ଜଳଖିଆ ଦେବ ଆଣିବି। ହରିଣ ଛୁଆ ଘରକୁ ଗଲା ଓ ତା ମା'କୁ ନିଜର ବନ୍ଧୁ ବିଷୟରେ ସବୁ କଥା କହିଲା। ମା' କହିଲା, ପୁଅ, କେଡ଼େ ଭାଗ୍ୟର କଥା, ତୁ ପଳାଇ ଆସିଛୁ। ତୋର ଜାଣିବା କଥା, ବଣରେ ଥିବା ଆମ ଶତ୍ରୁମାନଙ୍କ ଭିତରେ ବାଘ ଅତି ଭୟଙ୍କର। ଏ କଥା ଶୁଣି ହରିଣ ଛୁଆ ତା ମା' କୋଳକୁ ପଳାଇଲା ଓ ଥରିଲା। କହିଲା, ମୁଁ କେତେ ବଡ଼ ଭୁଲ କରୁଥିଲି। ପ୍ରଥମ ସୂଚନାରୁ ଦୁଷ୍ଟଠାରୁ ଦୂରେଇ ଆସିବା ପ୍ରକୃତ ସୌଭାଗ୍ୟ।